ଗୋଟିଏ ପରେ ଗୋଟିଏ ଲୋକକୁ ପୋଲିସ ମଧ୍ୟ ତାର କଷ୍ଟଡିକୁ ନେଉଛି, ଲୋକଙ୍କୁ ଉଠାଉଛି। ଏଇଥିପାଇଁ ଲୋକଙ୍କୁ ଉଠାଉଛି ଯେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ବିଚଳିତ ହୋଇକି ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଗୁରୁତର ସହିତ ନେଉଛନ୍ତି। ଆଉ ବିଶେଷ ଭାବେ ଯେତେବେଳେ ସେଇ ମହିଳା ଜଣକ ଅଛନ୍ତି, ଯୁବତୀ ଜଣକ ଅଛନ୍ତି, ସେଇ ଘଟଣାସ୍ଥଳକୁ ଏମିତି ବାରମ୍ବାର ମଧ୍ୟ ଶହ ଶହ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ତ ନ୍ୟାୟିକ ପ୍ରକ୍ରିୟାରେ ତାକୁ କେମିତି ନ୍ୟାୟ ମିଳିବ, ଯେଉଁଭଳି ଭାବରେ ସେଇ ନ୍ୟାୟିକ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ପୋଲିସ ଶୃଙ୍ଖଳିତ ଦୃଷ୍ଟିରୁ ଯେଉଁଭଳି ଭାବରେ ତାର ଆକ୍ସନ୍ ନେଉଛି, କିଛି ଲୋକଙ୍କୁ ଉଠାଇକି ନେଉଛି, ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସେ ଦୃଶ୍ୟ ଆମେ ଦେଖାଉଛୁ ରାସ୍ତା ଉପରେ, ଅର୍ଥାତ୍ ବ୍ରହ୍ମାନଗରର ସେଇ ରାସ୍ତା ଉପରେ ବର୍ତ୍ତମାନ ଶହ ଶହ, କିଛି ସମୟ ପୂର୍ବରୁ ଶହ ଶହ ଲୋକମାନେ ରହିଥିଲେ, ଗହଳି ଚହଳି ସୃଷ୍ଟି ହେଉଥିଲା। ଯେତେବେଳେ ଗଣମାଧ୍ୟମରେ ବା ଆମେ ଲାଇଭ୍ ଦେବା ଆରମ୍ଭ କଲୁ ସେତେବେଳେ ପୋଲିସର ମଧ୍ୟ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଉଛି। ଆପଣ ଦେଖୁଛନ୍ତି କେତେ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି ପୁରା ରାସ୍ତା ଉପରେ, ଯେଉଁଭଳି ଭାବରେ ଦିନ ତମାମର ଯେତିକି ଗହଳି ହେଉନି, ସନ୍ଧ୍ୟା ସମୟରେ ସେ ଯୁବତୀ ଜଣକ ରାତି ତମାମ ଯେତେବେଳେ ବସୁଛନ୍ତି ସେତିକି ମଧ୍ୟ ଗହଳି ହେଉଛି। ଆପଣଙ୍କୁ ଆମେ ପୁରା ଦେଖାଉଛୁ, ଏ ହେଉଛି ବ୍ରହ୍ମପୁର ସହରର ବ୍ରହ୍ମାନଗର ଚିତ୍ର, ଯେଉଁଠି ଯୁବତୀ ଜଣକ ବସିଛନ୍ତି।